ସ୍ୱାଧୀନତାର 75 ବର୍ଷ ପରେ 75 ବର୍ଷ ଲାଗିଗଲା ଜଣେ ଆଦିବାସୀ ଜଣେକୁ ଆଜି ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। କଂଗ୍ରେସ କେବେ ଭାବିନଥିଲା, କଂଗ୍ରେସ ସବୁବେଳେ ଆଦିବାସୀ ହରିଜନ କଥା କହିକି ନିର୍ବାଚନ ଜିତି ଆସୁଥିଲା, କିନ୍ତୁ କେବେ ଆଦିବାସୀମାନଙ୍କ କଥା କହିନଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି NDA ଜଣେ ଆଦିବାସୀ ଜଣକୁ ଆଜି ରାଷ୍ଟ୍ରପତି କରି ଆଦିବାସୀ ପୁଣି ମହିଳା ଜଣକୁ, ତ ଏଥିରେ ଔଷଧର ଆଗରେ ତାଟିଆ କାମୁଡ଼ିଲା ଭଳି କଂଗ୍ରେସ ବିଚଳିତ ହୋଇ ଆଜି ବିବାଦୀୟ ମନ୍ତବ୍ୟ ଦେଉଛି, ଯେଉଁଟାକି ଆମେ ତାକୁ ନିନ୍ଦା କରୁଛୁ। ଆଉ ଏଇଟା ଗୋଟେ ଦୁର୍ଭାଗ୍ୟଜନକ, ସେଇଟା ପୁଣି ଓଡ଼ିଶାର ଜଣେ ମହିଳା ଆଦିବାସୀ ମହିଳା ମାନେ ଓଡ଼ିଶାର ଆଦିବାସୀ ମହିଳାମାନଙ୍କୁ ଆଦିବାସୀମାନଙ୍କ ପ୍ରତି ଇଏ ଯେଉଁ ଅନ୍ୟାୟ କଥା କରିଛି, ତା ବିରୁଦ୍ଧରେ ଆମେ ଆଜି ବିଧାନସଭାରେ ପ୍ରତିବାଦ କରିଛୁ ଯେ ଓଡ଼ିଶାର ଯେହେତୁ କଥା ଅଛି, ଓଡ଼ିଶାର ଆଜି ଓଡ଼ିଶାର 4.5 କୋଟି ଲୋକଙ୍କୁ ଅପମାନ କଲା ଭଳିଆ କଥା ଅଛି, ଇଏ ଗୃହରେ ନିନ୍ଦା ପ୍ରସ୍ତାବ ପାରିତ କରାଯାଉ, ଯେ କଂଗ୍ରେସର ଯିଏ ତାଙ୍କର ଅଛନ୍ତି ହାଇକମାଣ୍ଡ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।